1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏ ଉପଲକ୍ଷେ ବୀର ଯବାନଙ୍କୁ ପ୍ରଦର୍ଶନ ଲାଗି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱର୍ଣ୍ଣିମ ବିଜୟ ମଶାଲ ପରିକ୍ରମା କରୁଛି। ଏ କ୍ରମରେ ଏହି ସ୍ୱର୍ଣ୍ଣିମ ବିଜୟ ମଶାଲ ଆଜି ଭୁବନେଶ୍ୱରସ୍ଥିତ ସୈନିକ ସ୍କୁଲରେ ପହଞ୍ଚିଛି। ଏ ନେଇ ସୈନିକ ସ୍କୁଲରେ ସକାଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅକ୍ଟୋବର 29ରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିବା ଏହି ବିଜୟ ମଶାଲ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ 4 ତାରିଖରେ କଟକରେ ରହୁଥିବା 1971 ଯୁଦ୍ଧରେ ଅଂଶଗ୍ରହଣ କରିଥିବା ବୀର ଯବାନମାନଙ୍କ ଗୃହକୁ ବିଭିନ୍ନ ସମୟରେ ଯାତ୍ରା କରିବ। ଏହା ସହ ଆଜି 10 ଜଣ ଝିଅ ସୈନିକ ସ୍କୁଲରେ ପ୍ରଥମ କରି ଜଏନ୍ କରିଛନ୍ତି। ତେବେ 1971 ମସିହାରେ ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ରାଜଧାନୀର ସୈନିକ ସ୍କୁଲରେ ଏନେଇ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା ଚିନ୍ମୟୀ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ାଇଛନ୍ତି। ଚିନ୍ମୟୀ, ସୈନିକ ସ୍କୁଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେହେତୁ ଆଜି ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିବା ମଶାଲ ଶୋଭାଯାତ୍ରା ମଧ୍ୟ କରାଯାଉଛି, କ'ଣ ରହିଛି ତାଜା ଚିତ୍ର ଚିନ୍ମୟୀ? ନିହାତି ଭାବରେ ନିବେଦିତା, ଗୋଟେ କଥା କହିପାରିବା କି ଯେଉଁ ମଶାଲ ତ ଆସିଛି, ଆଉ ସବୁଠୁ ବଡ଼ ଖୁସିର କଥା ଯାହା ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ କି ସୈନିକ ସ୍କୁଲରେ ଛାତ୍ରୀମାନେ ପାଠ ପଢ଼ିପାରିବେ, ଆଜି 10 ଜଣ ଛାତ୍ରୀ ଏଠି ଆଡ଼ମିସନ୍ କରିଛନ୍ତି, ସେଥିରୁ ଓଡ଼ିଆ ରହିଛନ୍ତି 5 ଜଣ। ଓଡ଼ିଶାରୁ 5 ଜଣ ଛାତ୍ରୀ ଆଡ଼ମିସନ୍ କରିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି, ପ୍ରଥମ ଥର ପାଇଁ ଆଜି ସେମାନେ ସୈନିକ ସ୍କୁଲରେ ଝିଅ ହିସାବରେ ଆଡ଼ମିସନ୍ କରିଛନ୍ତି, ତ କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି? ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇ ସ୍କୁଲ ଆଗ ବଏଜ୍ଙ୍କ ପାଇଁ ଥିଲା, ଏଇଠି ଗର୍ଲସ୍ଙ୍କ ପାଇଁ ସବୁ ଫାସିଲିଟି ଅଛି, ଗର୍ଲସ୍ ଆଉ ବଏଜ୍ ଭିତରେ କିଛି ବି କମ୍ପାରିଜନ୍ ନାହିଁ। ଆଗରୁ କେଉଁଠି ପଢ଼ୁଥିଲୁ? ଆଗରୁ ମୁଁ ଲାୟନ୍ସ ପବ୍ଲିକ୍ ସ୍କୁଲ। ଇଚ୍ଛା କ'ଣ ଅଛି ଭବିଷ୍ୟତରେ? ମୋତେ ଇଣ୍ଡିଆନ୍ ଏୟାରଫୋର୍ସ ଅଫିସର ହେବାର ଅଛି। ସେଥିପାଇଁ ତୁମେ ଚୁଜ୍ କଲ? ସେଥିପାଇଁ, ସୈନିକ ସ୍କୁଲ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍ ଯେଉଁଟା କ୍ୟାଡେଟ୍ସକୁ NDA କି ସେଇଟା ଜଏନ୍ କରିବା ପାଇଁ ହେଲ୍ପ କରେ। ସେଥିପାଇଁ ଆହୁରି ମଧ୍ୟ ଛାତ୍ରୀ ମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବ, କେତେ ଖୁସି ଅଛୁ ଆଜି? ବହୁତ ଖୁସି ଏଇ ଆଡ଼ମିସନ୍ ପାଇଁ, ଗର୍ଲସ ଫାର୍ଷ୍ଟ ବ୍ୟାଚ୍ ନାଇଟ୍, ସେଇଥିପାଇଁ। କେତେ ଜଣ ଝିଅ ଅଛ ତମେ? 10 ଜଣ। ଆଗକୁ ଲକ୍ଷ୍ୟ କ'ଣ ଅଛି, କେତେ ପ୍ରିପାରେସନ୍ କରୁଛ ତା ପାଇଁ? ବହୁତ, ମାନେ ଆମେ ଏଇ ସ୍କୁଲରେ ଆଡ଼ମିସନ୍ ନେବା ପାଇଁ ଆମକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ହେଉଛି। ତା ଦେହରେ ମୁଁ ସିଲାବସ୍ ଡିଭାଇଡ଼ କରିଥିଲି, ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଥମେଟିକ୍ସ ପଢ଼ିଲି, ତାପରେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ତାପରେ ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ିଲି, ତାପରେ ଇଣ୍ଟେଲିଜେନ୍ସ ଆଣ୍ଡ ମ୍ୟାନୁମର, ତାପରେ ମୁଁ ଏଇ ଏଇ ସ୍କୁଲରେ ଆଡ଼ମିସନ୍ ହୋଇପାରିଲି। ମୋତେ ଇଣ୍ଡିଆନ୍ ଆର୍ମିରେ ଯାଇର ଅଛି, ଲ୍ୟାଣ୍ଡ ଫୋର୍ସ। ଏଠି ଆଉ କ'ଣ କ'ଣ ସବୁ ସୁବିଧା ସୁଯୋଗ ଅଛି? ଏଇଠି ଭଲିବଲ୍ ଗ୍ରାଉଣ୍ଡ ଅଛି, ଫୁଟବଲ୍ ଗ୍ରାଉଣ୍ଡ ଅଛି, ଅବଷ୍ଟାକଲ୍ସ ଅଛି, ସ୍ୱିମିଂ ଅଛି, ହର୍ସ ରାଇଡ଼ିଂ ଅଛି, ଆଣ୍ଡ ଏଟ୍ସେଟ୍ରା ମେନି ମୋର। ଗର୍ଲସ୍ଙ୍କ ପାଇଁ NCC ବି ଅଛି। ତୁମକୁ କ'ଣଟା ପସନ୍ଦ କରେ? ମୋତେ ସ୍ୱିମିଂ, ହର୍ସ ରାଇଡ଼ିଂ, ଅବଷ୍ଟାକଲ୍ସ, ଏଇସବୁ। ମାନେ ଅନ୍ୟ ଝିଅମାନଙ୍କୁ କ'ଣ କହିବ, ସେମାନେ ବି ଆସିକି ପଢ଼ନ୍ତୁ ବୋଲି? ଆଜ୍ଞା ମ୍ୟାମ୍, ଇଟ୍ସ ଆମେ ଫାର୍ଷ୍ଟ ବ୍ୟାଚ୍ ଅଛି, ତ ମୁଁ ବହୁତ ପ୍ରାଉଡ଼୍ ହେଉଛି ମୋ ପାଇଁ। ତ ଯଦି ଆଉ ଓଡ଼ିଶାର ଗର୍ଲସ୍ ଆସିବେ ଏଇ ସ୍କୁଲରେ, ତ ଆମ ଇଣ୍ଡିଆରେ ବହୁତ ପ୍ରାଉଡ଼୍ ହେବ ଆମ ଗର୍ଲସ୍ ପାଇଁ।